ହଉଛି ହେଇଟି ଆଭା କରୁଛି ସିଆଡ଼େ ସିଆଡ଼େ ପଛଆଡୁ ହବନି ଆହୁରି ଚାଷବାସ କରୁଥିଲେ ପ୍ରଫୁଲ୍ଲିତ ହଉ ମାଗ ରକ୍ଷା କର ମାଗ ତାଙ୍କର ବେପାର ବଣିଜ କରୁଥିଲେ ସବୁ କୁଟୁ ମାଙ୍କୁ ରକ୍ଷା କର ଚାକିରି ଫାକିରି କରୁଥିଲେ ସର୍ବସୁଲେଖ ହଉ ଭଗବାନ ରକ୍ଷା କର ମା ଦୁର୍ଗା ବାର ସାଙ୍ଗିଣୀ ବାର ମାଇ ଆଣି ମା ରକ୍ଷା କର ତାଙ୍କୁ ସବୁ ଶାନ୍ତି ହଉ ଗାଈ ଗୋରୁ ଚିରି ମେଢ଼ା ଚିରିକି ଶାନ୍ତି ହଉ ବୋଲୁ ତାଙ୍କର କୁଟୁ କମ୍ପଟ କୁଟିଆ ଲାଗିଥିଲେ ସବୁ ଖଣ୍ଡନ ହେଇଯାଉ ପ୍ରଭୁ କେଶବାସ ଲାଗିଥିଲେ ସବୁ ଚିରି ଯାଉ ପ୍ରଭୁ ଶାନ୍ତି କର ଶୁଭ ହଉ ମଙ୍ଗଳ ହଉ ତାଙ୍କର ମୁଣ୍ଡ ବତାକି ହାତ ଗୋଡ଼ ବତା କହି ଅଣ୍ଟା ବତାକି ବିଶିକି ଜାଲାକି ଗୁଣିକି ଗାଲି ଗାଡ଼ିକି ଜଲାକି ଫଡ଼ାକି ରିଷ୍ଟକି ନଷ୍ଟିକି ଅନ୍ଧକି ବଧକି କିଷ୍ଟକି ଲାଗିଥିଲେ ମହାପ୍ରଭୁ କିସ ଗୋଟେ ବିପଦାପଦ ଲାଗିଥିଲେ ଯିବାର ଅଛି ପ୍ରଭୁ ରବିଚନ୍ଦ୍ର ଚନ୍ଦ୍ର ମଶାଣ ଭୂର ଅତି ଶର୍ମା ସମାନ କରି କାହାର ଗୁଣି ଲାଗିଥିଲେ ବି କୁଟ କୁଟା ଛିଡ଼ି ଯାଉ ମହାପ୍ରଭୁ ଗୁଣି ଗାରିଡ଼ି ସବୁ ଖଣ୍ଡନ ହେଇଯାଉ ବାଣ ଦୁର୍ଗୀ ଖଣ୍ଡନ ହଉ ମହାପ୍ରଭୁ ହେ ଦେବଦେବ ଗୁପ୍ତେଶ୍ୱର ଭୁବନେଶ୍ୱର କୁଟିଲି ପଦର ଈଶ୍ୱର ଦେବତା କଟି କଟି ପତାଙ୍ଗ ଦେଇଥିଲି ପତାଙ୍ଗ କଟି ଦେବତା ପ୍ରଭୁ ତାଙ୍କର ହାତରୁ ଏ ଡାଳପତ୍ର ସବୁ ନମ ପ୍ରଭୁ ତାଙ୍କୁ ବୈରାଗ ଲାଗିଥିଲେ ଜ୍ୱର ଲାଗିଥିଲେ ଦୃଷ୍ଟି ଲାଗିଥିଲେ ପାପ ଜ୍ୱର ତାପ ଜ୍ୱର ରବି ଜ୍ୱର ଚନ୍ଦ୍ର ଜ୍ୱର ମଙ୍ଗଳ ଜ୍ୱର ବୁଧ ଜ୍ୱର ଗୁରୁ ଜ୍ୱର ଶୁକ୍ର ଜ୍ୱର ଶନି ଜ୍ୱର ଦୃଷ୍ଟି ଜ୍ୱର ରିଷ୍ଟି ଜ୍ୱର ଅକାର ଜ୍ୱର କୁଟ ଜ୍ୱର କପଟ ଜ୍ୱର କାହାକୁ ସର୍ଦ୍ଦି ଜ୍ୱର କାଶ ଜ୍ୱର ରିଷ୍ଟ ଜ୍ୱର ଲାଗିଥିଲେ ମୁଡ଼ବତା କି ବିପଦ କି ଆପଦ କି ଧକ ଧକ ସକଲା ସକ ଲାଗିଥିଲେ ପେଟ ପୁଲା ନାଚଣା ଲାଗିଥିଲେ ଧକ ଧକ ଲାଗିଥିଲେ ମହାପ୍ରଭୁ କିସ ଗୋଟେ ବିପଦ ଲାଗିଥିଲେ ପ୍ରଭୁ କୁଟା ହେଇଯାଉ ପ୍ରଭୁ ଦୁବଙ୍ଗୁରୁ ପ୍ରଭୁତି ସାକ୍ଷାତ ପିତାଙ୍କ ଦେବତା ମମ ଦଶମାନ ପ୍ରଭୁ ତୋର ଗୁମୁତ ଖାଇବି ଆମର ଭକ୍ତ ପିଲାମାନଙ୍କର ମନସ୍କାମନାକୁ ସବୁ ସମ୍ପୂର୍ଣ୍ଣ କର ପ୍ରଭୁ ରକ୍ଷା କର ତାଙ୍କର ହାତରେ ଏ ଡାଳପତ୍ର ସବୁ ନମ ନମ ଦେବ ଦେବ ମହାଦେବ ଅନେକ କୋଟି ମହାଦେବ ଅନନ୍ତ ଶୟନ ବିଷ୍ଣୁ ସଦାଶିବ ଶକ୍ତି ତାଙ୍କର ଏ ଭଗ ନଡ଼ିଆରେ ସର୍ବସମସ୍କାର ମହାପ୍ରଭୁ ତାଙ୍କୁ ରକ୍ଷା କର ତାଙ୍କୁ ରକ୍ଷା କର ତାଙ୍କୁ ରକ୍ଷା କର ତାଙ୍କୁ ରକ୍ଷା କର ହେ ଦେବ ଦେବତ୍ରୀ ଅନ୍ତକ କୃତିପଟ ପିଲା ରୁଦ୍ର ଦେବତା ତାଙ୍କୁ ରକ୍ଷା କର ରୁଦ୍ର ଦେବତା ତାଙ୍କୁ ରକ୍ଷା କର ପ୍ରଭୁ ଭୟ ଥିଲେ ବ୍ୟବହାର ଥିଲେ ଯିବାର ଅଛି ନଡ଼ିଆ କୁଟଲା ପରା କୁଟକୁଟା ହେଇଯାଉ ବିପଦା ଶନି ଦଶ ରିତ୍ର ବି ଦଶ ଶନି ଦଶ ରବି ଦଶ ଚନ୍ଦ୍ର ଦଶ ରହିଷ ଦଶ ଲାଗିଥିଲେ ମିଶା କୁଟକୁଟା ଖଣ୍ଡନ ହେଇଯାଉ ତାଙ୍କର ମନ୍ତ୍ରରେ ସନ୍ତୁଷ୍ଟ ହେଇଯାଉ ମହାପ୍ରଭୁ ଭଗବାନ କିଛି ଗୋଟେ ବିପଦ ଥିଲେ ଯିବାର ଅଛି ଭଗବାନ ମାଗ କାଳିକା ମା କାଳିକା ମା କାଳିକା ମା କାଳିକା ମା କାଳିକା ମା ଭୟାନକ ଗ୍ରହ ସପନ ସାତ ଘାଟ ବାର ବଜାର କୁଟ କପଟ ରିଷ୍ଟ ନଷ୍ଟ ଖନନ କାରିଣୀ ମା ରୋଗୀ ଅସ୍ତ୍ର ମାଣି ମା ରାମଚନ୍ଦ୍ର କାରିଣୀ ମା ରକ୍ଷା କର ଭଗବାନ ମହାପ୍ରଭୁ ତାଙ୍କୁ ଭୟ ଥିଲେ ବେମାର ଥିଲେ ଆଜି ଠାରୁ ଇଷ୍ଟ ନଷ୍ଟ ଲାଗିଥିବ ବୋଲେ ଯିବାର ଅତି ଶାନ୍ତି ହଉ ଶୁଭ ହଉ କିଛି ବଡ଼ ବିପଦ ମହାପ୍ରଭୁ ଭଗବାନ ମାଗ ଗଣଦୁର୍ଗା ତୁମ ଖାଇବା ଠାକୁର ମାଗ ଗଣଦୁର୍ଗା ଦିଦି
ଅଶାନ୍ତି ଲାଗିଥିଲେ ସବୁ କଣ ହେଇଯାଉ ମହାପ୍ରଭୁ ଭଗବାନ ସବୁ ଶାନ୍ତି ହଉ ଶୁଭ ହଉ ଭଗବାନ ମହାପ୍ରଭୁ ଦୁର୍ଗା ମା ଦୁର୍ଗା ମା ମହାଦେବ ଈଶ୍ୱର ଦୁର୍ଗା ପ୍ରଭୁ ମହାପ୍ରଭୁ ସବୁ ଶୁଭ ପ୍ରମା ମହାମାନ ନାଇଁ ଆଜ୍ଞା ପକାଇବୁ ଆଜ୍ଞା ପାଣି ପକାଉଛି।